पानी बोतल डालू मोटा रोडी उतरू जी खाऊ नांदी ना नांदी नांदी ଅଟା କିଲୋଟା ଦଉନା ନାହାନ୍ତି ନାହାନ୍ତି ନାଇଁ ସାବୁନଟା ସବୁ ଦଉନ ନା ନା ସାବୁନ ହବନି କିଛି ନାହିଁ ଖେଳିଲା ବେଳେ ଗୋଟେ ଡିଷ୍ଟର୍ବ ହଉନି କୁଆଡୁ କୁଆଡେ ଆଉଛନ୍ତି ଏରି ମା ସରି ଆଇଥିବ ଆଉ ନା ଆରେ ଚାଣ୍ଡାଳ କେତେ କଷ୍ଟ ପଡ଼ିଲୁ ହାଡୁ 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 ମୁଁ ଯାଉଛି ସତରେ ଗରାଖ ଈଶ୍ୱର ଧୂପ ଦଉ ଦଉ ଭଗବାନ ହାଜିର ଦେଖ ଜଣ ଜଣକି ଦେବି କ'ଣ ନେବେ କୁହନ୍ତୁ ଆପଣ 5 ଟଙ୍କିଆ 4ଟା ଗୋଟେ ଦେଇଦେବେ ଏଇ 100 ଟଙ୍କା 5ଟା ଦିଅ ମୁଁ ଯିବି ଚାଲ ଚାଲ ଆଟା ଧୂପ ଦଉକା ପଳେଇଲେ ନୋଟ ବଦଳେଇବାକୁ ତମ ମାଇକ୍ ନାନୁ ଧରିକି ଆସୁନ ବଦଳେଇ ନେଇଯିବ ଏଇଠୁ ଆଉ ସକାଳୁ ସକାଳୁ ସାହୁ ବାବୁ ଓ ସାହୁ ବାବୁ ଗୋଟେ ମୁଣ୍ଡ ବାଳ ଧରିକି ସାମ୍ପୁ ଦଉନ ଗୋଟେ କିଏ ଆଉ କୋଉ ବାଳ ଧଉଛି କି ନିଅ ସାମ୍ପୁ बाल ना बाल बाल अंकल अंकल चॉकलेट दियो ଆଗ ପଇସା ଦିଆ आम पाखरे पैसा नाही ଦୋକାନ ବହିନି ହେଇନି ଏବେ ବାକି ମୁଁ ଦେବିନି आमे गोटे कथा जानिछु समस्तंगु कहि दबु କାଣା आम स्कूल सामने रे गोटे आंटी को सहित गपुछ आमे समस्तंगु कहि दबु ତମ ସବୁ ଭଲ ପୁଅ ଏଇ ଚକୋଲେଟ ନିଅ एई चॉकलेट नु हमकु बड़ दियो ଯେତେ ନଉଛ ନିଅ ହେଲେ କାହାକୁ ନ କୁହ थैंक यू अंकल आमे समस्त की कहि दबु ନା ଆଉ ଦୋକାନରେ ଆଉ ହର୍ଲିକ୍ସ ବନବିଟା ରଖିବି ନେଇ ନା ମୋଠୁ ଖାଇକି ଛୁଆ ଚାଲା କହୁଛୁ ମତେ ମାରୁଛୁ